ସେ ଦରଦାମ ବୃଦ୍ଧି ବିରୁଦ୍ଧରେ ସମଗ୍ର ଭାରତବର୍ଷର ଜନସାଧାରଣ ରାସ୍ତାକୁ ଓହ୍ଲାଇବା ଦରକାର। ଏ କଥାରେ ନିଶ୍ଚିତ ଦ୍ୱିମତ ହେବାର କିଛି ନାହିଁ, କାହିଁକିନା ଦରଦାମ ଯେ ଆଜି ଲୋକଙ୍କୁ ଅତ୍ୟନ୍ତ ଭାବରେ ବାଧିଛି ଏଥିରେ କିଛି ନାହିଁ। ଆମେ ଅର୍ଥନୀତିରେ ଆମେ ସମଗ୍ର ପୃଥିବୀରେ ପଞ୍ଚମ ସ୍ଥାନ କହିଲା ବେଳେ କିନ୍ତୁ ଦରଦାମ ଆଜି ଯେଉଁପରି ଭାବରେ ହୋଇକରି ବଢ଼ିଛି, ଆକୁ ତୁରନ୍ତ କିପରି ଭାବରେ ଘଟଣା ହେଉଛି ସେଥିପାଇଁ ଲଗାମ ଲାଗୁ ହୋଇପାରିବ, କେନ୍ଦ୍ର ସରକାରଙ୍କର ନୈତିକ କର୍ତ୍ତବ୍ୟ ଅଛି। ଏବଂ ଦରଦାମ ପ୍ରତିବାଦକୁ ଯିଏ ଦରଦାମ ବିରୁଦ୍ଧରେ ପ୍ରତିବାଦ କରିବ ନିଶ୍ଚିନ୍ତ ଭାବରେ ଆମର ସମର୍ଥନ ତାଙ୍କ ପ୍ରତି ରହିବ। Thank you.